আপন দেখে গত নির্বাচন যদি সে বিজেডিকে ক্ষমতাচ্যুত করে আসছেন শাসন বাহারু কিন্তু সে চাহিনে বিজেপি তা পূর্ণ দেখুন সম্পর্ক ভিতরে যা সেপর্কটা সে বড়বত্তর রক্ষা চাহিদা সে সম্পর্কটা বড়বত্তর রক্ষা চাহিদা যে বিজেডি কি এনিম একদম পুরা শত্রু ভূমিকা নিয়ে গলে বিজে ইন্ডিয়া আলান্স জয়ন করে যাইপরে ইন্ডিয়া আলায়েস পক্ষ এদ্যম নেই সে বিশেষ খবর ଏବଂ ଓଡ଼ିଶାରେ କ'ଣ ହେଇଛି ଯେତେବେଳେ ବିଜେପି ବିରୋଧୀ ଥିଲା ବିଜେଡ଼ି ସରକାର ଥିଲା ବିଜେପି ବିରୋଧୀ ଆସନରେ ଥିଲା ସତ କିନ୍ତୁ କଂଗ୍ରେସ କ'ଣ କିନ୍ତୁ ଲୋକ ବିଜେପି କି ମୁଖ୍ୟ ବିରୋଧୀ ଭାବରେ ଗ୍ରହଣ କରିକି ପରିବର୍ତ୍ତନରେ ଦେଲେ କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେବ କାହିଁକିନା ବିଜେପିର କଂଗ୍ରେସର ଗୋଟେ ଅସୁବିଧା ସେମାନେ ବିଜେପି ସହିତ ଯାଇପାରିବେନି କିନ୍ତୁ ବିଜେଡ଼ି ସହିତ ଯିବା ପାଇଁ କଂଗ୍ରେସର କୌଣସି ଅସୁବିଧା ନାହିଁ જી જાડી આ બજેપ ભે પ્રકૃત શત્રુતા આચરણ હોઈલાણી આપણું અધિકાંશ પ્રસંગે બજેડી કંગ્રેસ ભેઝોતા હોઈ જતય સ્તરમાં ઉદ્યોગ ચાલી છે આઉ રાજ્ય આચલિક દળર સહયોગ પાંગ્રેસ દળ સી કંગ્રેસ રીભાઈભાલ હું છે કે ઉત્તરપ્રદેશ આપણને દેખલે કંગ્રેસ બિલકુલ ચાલી જઈ રહ્યા હતા પૂણી એટલે દેખતું કેમતી મહારાષ્ટ્ર દેખતું તણુ କଂଗ୍ରେସର ସବୁଠି ନିଜ ମଧ୍ୟ ନାଡା ଯେଉଁ ଆସିଥିଲେ ସେଇଟା ତାଙ୍କ ରାଜ୍ୟ କାର୍ଯ୍ୟକାରିମନ୍ତ୍ରୀ କଥା କହିଛନ୍ତି କଂଗ୍ରେସ ପରଜୀବି ଅନ୍ନ ଉପରେ ନିର୍ଭର କରି ଯାଉଛି ସେ ତାଙ୍କର ଯେତେ ଗାଳି ଦେଲେ ସେ କଂଗ୍ରେସକୁ ଗାଳି ଦେଲେ ସେ ବିଜେଡ଼ି ନବୀନ ପଣ୍ଡାଙ୍କ ବିରୁଦ୍ଧରେ ପଦଟି କଥା କହି ନାହାନ୍ତି ଯଦିଓ ବିଜେଡ଼ି ତାଙ୍କର ମୁଖ୍ୟ ବିରୋଧୀ ଏଠି କିନ୍ତୁ ସେମାନେ କୌଣସି ସ୍ତରରେ ଜାତୀୟ ସ୍ତରରେ ନବୀନ ପଣ୍ଡାଙ୍କୁ ନବୀନ ଇଭିନ୍ ପ୍ରଧାନମନ୍ତ୍ରୀ ଆସିଥିଲେ ସୋରିଂ ସେରିମାନେ ଦେଖନ୍ତୁ ଆପଣ ଦେଖନ୍ତୁ ରଥଯାତ୍ରା ସମୟରେ ଦେଖନ୍ତୁ ବିଧାନସଭା ଆରମ୍ଭ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନକୁ ଯିବା ଲିଡ଼ର ଅଫ୍ ଦି ଅପୋଜେସନ୍ କେବେ ହୁଏନି ସେମାନେ ସିଧାସଳଖ ଏଇଟା କରିବାକୁ ଚାହ ମୁଁ ଭାବୁଛି ଏଇ ଯେଉଁଟା କରାଯାଉଛି ତାଙ୍କ ବିଜେପିର ଲୋକମାନେ ଖୁସି ନାହାନ୍ତି ଏଥିରେ ସେ ଏଠି ସ୍ଥାନୀୟ ଲୋକ କିନ୍ତୁ ଯାହା ନିଷ୍ପତ୍ତି ହେଉଛି କେନ୍ଦ୍ରୀୟ ସ୍ତରରେ ହେଉଛି ଜାତୀୟ ସ୍ତରର ବିଜେପି ନେତୃତ୍ୱ ଚାହୁଁନି ନବୀନ ପଟ୍ଟନାୟକ ଗୋଟେ ଶତ୍ରୁ ଭୂମିକାରେ ରଖି ତାକୁ ଇଣ୍ଡିଆମେଣ୍ଟକୁ ପଠାଇଦେବା

ચું જેડી ઇ ઇ ઇ ઇ ઇ મે મેન્ટ ન ન હો ગણિત્રુ ભૂલ કરી દુ સે સમ ઉદ્યોગ કરુ નવીન પે નવીન પટ્ટી ઓડિશા રે બીજેડી પ્રથમ બીજેપી પ્રથમ સરકાર કરી છે એટલી જેજેપીર નેતા જે મુખ્યમંત્રી હોય કે નેતા લોકપ્રિયતા નહીં જ્યાં નવીન કરો છે તો સે કાહી કે કરી એ અસુવિધા સૃષ્ટિ કરે જાય ଯେଉଁଥିପାଇଁକା ଦେଖନ୍ତୁ ବିଜୁ ପଟ୍ଟନାୟକ କ୍ରୀଡ଼ା ସାଙ୍ଗେ ସାଙ୍ଗେ ବଦଳାଗଲା ତେଣୁ ଏଇସବୁ ଆପଣ ଲକ୍ଷ୍ୟ କେବେ ହୁଏନି କେବେ ହେଇନଥିଲା କାହିଁକିନା ପ୍ରକୃତରେ ଆପଣ ଗତ ନିର୍ବାଚନକୁ ଦେଖିବେ ଶେଷ ପର୍ଯ୍ୟନ୍ତ ଦେଖିବେ ଯଦିଓ ବିଜେଡ଼ି ତାଙ୍କ ବିରୁଦ୍ଧରେ ବହୁତ କ୍ୟାମ୍ପେନ୍ କଲେ ଲୋକମାନେ ଗୋଟେ ଆଣ୍ଟି ପରିବର୍ତ୍ତନ ପାଇଁ ବିଜେପିକୁ ଭୋଟ ଦେଲେ କିନ୍ତୁ ବିଜେଡ଼ି ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ହୁଅନ୍ତୁ ସିଧାସଳଖ ଭାବରେ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କୁ ରାଜନୈତିକ ପ୍ରସଙ୍ଗରେ କୌଣସି ଆକ୍ରମଣ କରିଛନ୍ତି କରିନାହାନ୍ତି ସୋ ସେଇଟାରେ ତ ଗୋଟେ ତାର ପ୍ରତିଧାନ ସେମାନେ ଦେଉଛନ୍ତି ତେଣୁ ଆଙ୍କୁ ରଗେଇବେ ନାହିଁ ପୁରା ଶତ୍ରୁ ଭାବରେ ବିବେଚନା କରି କାର୍ଯ୍ୟ କରିବେ ନାହିଁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ